ନମସ୍କାର। ଷ୍ଟୋରି ଅନ୍ ପଏଣ୍ଟରେ ଆଜି ଫେରିଯିବା ସେହି ଗୌରବମୟ ଇତିହାସ ପୃଷ୍ଠାକୁ, ଯେଉଁଠି ଲେଖାଯାଇଥିବା ଭବିଷ୍ୟତ ପାଇଁ ଅନେକ ଯଶକୀର୍ତ୍ତିର ଅଧ୍ୟାୟ ଓଡ଼ିଶା ତଥା ଓଡ଼ିଆଙ୍କ ବାହକ ଏହି ମାଟିର ଗର୍ବ ଏବଂ ଗୌରବ ଆମ ପୂର୍ବଜ। ଆଜିର ଷ୍ଟୋରି ଅନ୍ ପଏଣ୍ଟରେ ଜାଣିବା ଓଡ଼ିଶାରେ ସୂର୍ଯ୍ୟବଂଶୀ ନରପତିଗଣଙ୍କ ବିଷୟରେ। ଗଙ୍ଗବଂଶର ପତନ ପରେ ଓଡ଼ିଶାରେ ସୂର୍ଯ୍ୟବଂଶର ଅଭ୍ୟୁଦୟ ଘଟିଥିଲା। ଓଡ଼ିଶାର ସାମାଜିକ ସାଂସ୍କୃତିକ ଜୀବନରେ ସୂର୍ଯ୍ୟବଂଶୀ ରାଜାମାନଙ୍କ ରାଜତ୍ୱ କାଳରେ ଖୁବ୍ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ସୂର୍ଯ୍ୟବଂଶୀ ରାଜାମାନେ ଗଜପତି ଉପାଧିରେ ଭୂଷିତ ହେଉଥିଲେ। କପିଳେନ୍ଦ୍ର ଦେବ ଥିଲେ ସୂର୍ଯ୍ୟବଂଶର ପ୍ରତିଷ୍ଠାତା। ଗଙ୍ଗବଂଶର ଶେଷ ରାଜା ଚତୁର୍ଥ ଭାନୁଦେବଙ୍କର ସେନାପତି ଥିଲେ କପିଳେନ୍ଦ୍ର ଦେବ। ସେ ଅପୁତ୍ରିକ ଥିବାରୁ ରାଜାଙ୍କ ମୃତ୍ୟୁ ପରେ କପିଳେନ୍ଦ୍ର ଦେବ ସମସ୍ତ ପାତ୍ର ମନ୍ତ୍ରୀଙ୍କର ସମର୍ଥନ ଲାଭ କରି 1435 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। କପିଳେନ୍ଦ୍ର ଦେବ ଜଣେ ବିଚକ୍ଷଣ ଯୋଦ୍ଧା ଏବଂ ଦିଗ୍ବିଜୟୀ ସମ୍ରାଟ ଥିଲେ। ତାଙ୍କର ବିଶାଳ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗା ନଦୀଠାରୁ ଦକ୍ଷିଣରେ କୃଷ୍ଣା ନଦୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ସେ ଗୌଡ଼ର ସୁଲତାନଙ୍କୁ ପରାଜିତ କରି ଗୌଡ଼େଶ୍ୱର, ଦାକ୍ଷିଣାତ୍ୟର ଶକ୍ତିଶାଳୀ ବିଜୟନଗର ରାଜାଙ୍କୁ ପରାଜିତ କରି କର୍ଣ୍ଣାଟକ ଅଞ୍ଚଳ, ଯାହା ବର୍ତ୍ତମାନର କର୍ଣ୍ଣାଟକ ରାଜ୍ୟ, ନବକୋଟି କର୍ଣ୍ଣାଟକ ଏବଂ ବାହମନିର ସୁଲତାନଙ୍କୁ ପରାସ୍ତ କରି ସେହି ରାଜ୍ୟର ରାଜଧାନୀ କଳବର୍ଗ, ଯାହା ବର୍ତ୍ତମାନର କର୍ଣ୍ଣାଟକ ରାଜ୍ୟରେ ଥିବା ଗୁଲବର୍ଗା ସହର ହାସଲ କରି କଳବର୍ଗେଶ୍ୱର ଉପାଧିରେ ଭୂଷିତ କରିଥିଲେ। କପିଳେନ୍ଦ୍ର ଦେବ ବିଶାଳ ଗଜସେନାର ଅଧିପତି ଥିବାରୁ ସେ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଉପାଧି ଧାରଣ କରିଥିଲେ। ଜଣେ ଦକ୍ଷ ପ୍ରଜାବତ୍ସଳ ସୁଶାସକ ଥିଲେ କପିଳେନ୍ଦ୍ର ଦେବ। ସେ ପ୍ରଜାଙ୍କଠାରୁ ଲବଣ ଏବଂ କୌଡ଼ିକର ଉଠାଇ ଦେଇଥିଲେ। ତାଙ୍କ ରାଜତ୍ୱ ସମୟରେ ପ୍ରଜାମାନେ ଏକ ଆଶୀର୍ବାଦପୂର୍ଣ୍ଣ ଜୀବନଯାପନ କରୁଥିଲେ। କପିଳେନ୍ଦ୍ର ଦେବ କଳା ଏବଂ ସାହିତ୍ୟର ପୃଷ୍ଠପୋଷକ ଥିଲେ। ସଂସ୍କୃତ ଭାଷା ଏବଂ ସାହିତ୍ୟରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ସେ ପରଶୁରାମ ବିଜୟ ନାମକ ଏକ ସଂସ୍କୃତ ନାଟକ ରଚନା କରିଥିଲେ। ତାଙ୍କ ସମୟରେ ଆଦିକବି ସାରଳା ଦାସ ମହାଭାରତ ଏବଂ ଚଣ୍ଡୀପୁରାଣ ରଚନା କରିଥିଲେ। ଦକ୍ଷିଣ ଭାରତରେ ଶାସନ କାର୍ଯ୍ୟ ତଦାରଖ କରୁଥିବା ସମୟରେ କୃଷ୍ଣା ନଦୀ ତୀରରେ କପିଳେନ୍ଦ୍ର ଦେବ 1467 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ। ତାଙ୍କ ଶାସନର ସମୟ 1435 1466 ପର୍ଯ୍ୟନ୍ତ ଥିଲା। କପିଳେନ୍ଦ୍ର ଦେବଙ୍କ ମୃତ୍ୟୁ ପରେ ରାଜାଙ୍କ କନିଷ୍ଠ ପୁତ୍ର ପୁରୁଷୋତ୍ତମ ଦେବ ରାଜଗାଦୀ ସମ୍ଭାଳିଥିଲେ। ସେହି ସମୟରେ କପିଳେନ୍ଦ୍ର ଦେବଙ୍କ ଜ୍ୟେଷ୍ଠ ପୁତ୍ର ହମ୍ବୀର ଏବଂ ପୁରୁଷୋତ୍ତମ ଦେବ ମଧ୍ୟରେ ରାଜଗାଦୀକୁ ନେଇ ତୀବ୍ର ଶତ୍ରୁତା ଲାଗି ରହିଥିଲା। ଏହାର ସୁଯୋଗ ନେଇ ଶତ୍ରୁମାନେ ଆକ୍ରମଣ କରିବାକୁ ଲାଗିଲେ। ଉଦୟଗିରି ରାଜ୍ୟର ରାଜା ସାଲୁଅ ନରସିଂହ ଦକ୍ଷିଣରେ ଓଡ଼ିଶାର କେତେକ ଦୁର୍ଗ ଅଧିକାର କରିଥିଲେ। ଏହାପରେ ପୁରୁଷୋତ୍ତମ ଦେବ ନିଜର ବିଶାଳ ସୈନ୍ୟ ବାହିନୀ ସହିତ ସାଲୁଅ ନରସିଂହକୁ ପରାସ୍ତ କରି ସନ୍ଧି ମୁତାବକ ତାଙ୍କ ପୁତ୍ରୀକୁ ବିବାହ କରିଥିଲେ, ଯାହା କାଞ୍ଚି ଅଭିଯାନ ନାମରେ ଖ୍ୟାତି। ପୁରୁଷୋତ୍ତମ ଦେବ ବାହମନି ରାଜ୍ୟ ଆକ୍ରମଣ, ରାଜମହେନ୍ଦ୍ରୀ ସମେତ ଗୋଦାବରୀ ଏବଂ କୃଷ୍ଣା ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳ ଅଧିକାର କରି ଗଜପତି ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ପୁରୁଷୋତ୍ତମ ଦେବ ଜଣେ ଧର୍ମପ୍ରାଣ ପ୍ରଜାବତ୍ସଳ ସୁଶାସକ ଥିଲେ। ସେ 16 ବ୍ରାହ୍ମଣ ଶାସନ ସ୍ଥାପନ କରିଥିଲେ। ଅତୀତରେ ବ୍ରାହ୍ମଣମାନେ ବସବାସ କରୁଥିବା ଗ୍ରାମକୁ ଶାସନ କୁହାଯାଉଥିଲା ଏବଂ ବ୍ରାହ୍ମଣମାନଙ୍କୁ ସଂରକ୍ଷଣ ତଥା ସେମାନଙ୍କ ଜ୍ଞାନ ପ୍ରସାରଣ କରିବା ପାଇଁ ଏହି ଶାସନମାନ ହେଉଥିଲା। ସଂସ୍କୃତ ସାହିତ୍ୟ ଧର୍ମଶାସ୍ତ୍ରରେ ପୁରୁଷୋତ୍ତମ ଦେବଙ୍କର ଗଭୀର ଜ୍ଞାନ ଥିଲା। ସେ ଅଭିନବ ଗୀତ ଗୋବିନ୍ଦ ରଚନା କରିଥିଲେ ବୋଲି ଶୁଣିବାକୁ ମିଳେ। ସେ 1497 ପ୍ରାଣତ୍ୟାଗ କରିଥିଲେ। ପୁରୁଷୋତ୍ତମ ଦେବ ଶାସନକାଳ 1467 1497 ମଧ୍ୟରେ ରହିଥିଲା। କାଞ୍ଚି ଅଭିଯାନ ବିଷୟରେ ଜାଣିବା ପାଇଁ ଆମର ଆସନ୍ତା ଭିଡ଼ିଓକୁ ଅପେକ୍ଷା କରନ୍ତୁ।